ମୂଳା ଶାଗକୁ ଥରେ ଯଦି ଏମିତି ରାନ୍ଧିବେ ପାଟିକି ଜମା ପିତା ଲାଗିବନି। ତା ସହିତ ଆପଣ ଆକୁ ଗରମ ଭାତ ସହିତ ଖାଇପାରିବେ, ପଖାଳ ଭାତ ସହିତ ମଧ୍ୟ ଖାଇପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ରୋଜି ଛୋଡ଼ା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୂଳା ଶାଗ ବନାଇବା ପାଇଁ ଏଠି ମୁଁ ନେଇଛି ମୂଳା ଶାଗ। ଏଠି ମୁଁ 4 ବିଡ଼ା ମୂଳା ଶାଗ ନେଇଛି। ଆପଣ ଚାହିଁଲେ ମୂଳା ଶାଗର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ପ୍ରଥମେ କ'ଣ କରିବା ନା, ମୂଳା ଶାଗକୁ କାଟି ନେବା, ମାନେ ପୁରା ଚୁନା ଚୁନା କରି କାଟି ନେବେ। ଆପଣ ଯଦି ଚାହିଁବେ ମୂଳା ଶାଗକୁ ଆଗୁଆ ଆମେ ତାକୁ ଧୋଇ ପାରିବେ, କିନ୍ତୁ ମୁଁ ମୂଳା ଶାଗକୁ କାଟିକି ତାକୁ ଗୋଟେ ଛଣାକୁ ଟ୍ରାନ୍ସଫର୍ କରିକି ତାକୁ କ'ଣ କରୁଛି ନା, ଭଲସେ 6ରୁ 7 ଥର ମୁଁ ଧୋଇ ନେବି, ଯେମିତିକି ସେଥିରେ ଜମା ବି ବାଲି ରହିବନି। ଏବେ କ'ଣ କରିବା ନା, ଆକୁ ଛାଡ଼ିଦେବା 5 ମିନିଟ୍ ଯେଉଁ ଆର ଏକ୍ସଟ୍ରା ପାଣି ଗୁଡ଼ା ବାହାରିବା ପାଇଁ। ଏବେ ଏଠି ଦେଖନ୍ତୁ ମୁଁ ନେଇଛି ଗୋଟେ ପ୍ରେସର କୁକର। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଏବେ ଆମେ ଏଠି ନେବା ମୁଗ। ଏଠି ମୁଁ 1 କପ୍ ମୁଗ ନେଇଛି। 1 କପ୍ ମୁଗ ମାନେ ଗ୍ରାମ ହିସାବରେ କହିଲେ 120ରୁ 130 ଗ୍ରାମ ପାଖାପାଖି ମୁଗ ଏଠି ମୁଁ ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ମୁଗକୁ ଭାଜି ନେବା। ମୁଗର ଯେମିତିକା କଲର୍ଟା ହାଲକା ଚେଞ୍ଜ ହେଇଯିବ, ଦେଖନ୍ତୁ ଏଇ ଟାଇପ୍ର ଆସିଯିବ। ଏହି ସମୟରେ କ'ଣ କରିବା ନା, ମୁଗକୁ ପାଣି ଦେଇକି ଆକୁ ଆମେ 6ରୁ 7 ଥର ଭଲକି ଧୋଇ ନେବା। ଏଠି ମୁଁ ହାଇବ୍ରିଡ଼ ମୁଗ ନେଇଛି, ମାନେ ଦୋକାନ ମୁଗ ନେଇଛି। ଆପଣ ଚାହିଁଲେ ଦେଶୀ ମୁଗ ମଧ୍ୟ ଆ ବଦଳରେ ନେଇପାରିବେ। ଏବେ ଧୋଇ ସାରିଲା ପରେ ଏଠି ମୁଁ ସେଇ ମୁଗରେ ନେଇଛି 2 କପ୍ ପାଣି। ଏବେ କ'ଣ କରିବା ନା, ଯେଉଁ ଶାଗକୁ ଆମେ କାଟିକି ରଖିଥିଲେ ତାକୁ ଆମେ ଏଥିରେ ଆଡ଼୍ କରିବା। ଆଡ଼୍ କରିକି ଏବେ ଏଥିରେ ଦେବା ଆମେ 1/2 ଚାମଚ ହଳଦୀ ପାଉଡ଼ର, ମାନେ ଛୋଟ ଚାମଚରେ 1/2 ଚାମଚ ଆମେ ନେବା ହଳଦୀ ପାଉଡ଼ର। ସ୍ୱାଦ ଅନୁସାରେ ଏଥିରେ ଲୁଣ ଆଡ଼୍ କରିବା। ଆଉ ଏଥିରେ ବଢ଼ିଆ ଟିକେ ଟେଷ୍ଟ ଆସିବା ପାଇଁ ଏଠି ନେଉଛି 1/2 ଚାମଚ ଚିନି। ଟିକେ ଖାରିଆ ଲାଗିଥାଏ ନା ମୂଳା ଶାଗ, ଆଉ ଖାରିଆ ବି ଲାଗିବନି। ଏଠି ମୁଁ ନେଉଛି 1/2 କପ୍ କ୍ଷୀର, ଯେଉଁଥିରେ କି ଆପଣଙ୍କର ଯେଉଁ ମୂଳା ଶାଗଟା ପିତା ଲାଗେ ସେଇଟାକୁ ଜମା ପିତା ଲାଗିବନି, ପିତା ଅଂଶଟାକୁ କାଟିଦେବ। ଏବେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଏଥିରେ 2ଟା ସିଟି ଆସିବାକୁ ଦେବା। 2ଟା ସିଟି ଆସିବା ଭିତରେ ଆମେ ଏଠି ପିଆଜକୁ କାଟି ନେବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ମାନେ ଛୋଟ ଛୋଟ ପିସ୍ରେ କାଟି ନେଉଛି। ତା ସହିତ ଏଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ମୁଁ ଛୋଟ ଛୋଟ ପିସ୍ରେ ଦେଖନ୍ତୁ ପୁରା ଚପ୍ କରି ନେଉଛି। ଏଠି ଏବେ ଦେଖନ୍ତୁ ଆମର କ'ଣ ହେଇଛି ନା, 2ଟା ସିଟି ପ୍ରେସରରେ ଆସିଗଲାଣି। ଏବେ ଆକୁ ଆମେ ତଳକୁ କାଢ଼ି ନେବା। ତଳକୁ କାଢ଼ିକି ଏଠି ଟିକେ ପାଣି ହାଲକା ଦେଇଦେବେ, ଯେଉଁଥିରେ କି ମାନେ ଆମର ସିଟିଟା ଶୀଘ୍ର ଖୋଲିଯିବ, ଏକ୍ସଟ୍ରା ବାଷ୍ପ ଗୁଡ଼ା ବାହାରିଯିବ। ଏଠି ମୁଁ ନେଇଛି 3ରୁ 4 ଚାମଚ ସୋରିଷ ତେଲ ଟିକେ ହାଲକା ଗରମ ହେଲା ପରେ 2ଟି ଶୁଖିଲା ଲଙ୍କା ନେବା। 1/2 ଚାମଚ ପଞ୍ଚ ଫୁଟଣ ନେବା। ଫୁଟଣ ଟିକେ ବଢ଼ିଆ ଫୁଟିଗଲା ପରେ ଏଥିରେ ନେବା 1 ଚାମଚ ଛେଚା ହେଇଥିବା ରସୁଣ। ଆଉ ଫୁଟଣ ଯେତେବେଳେ ନେଉଛନ୍ତି ଟିକେ ମାନେ ମେଥି ଭାଗଟା କମ୍ କରିକି ନେବେ। ଦେଖନ୍ତୁ ଆମର ରସୁଣଟା ହାଲକା ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏହି ସମୟରେ ପିଆଜକୁ ଆଡ଼୍ କରିନେବେ। ପିଆଜକୁ ଆମେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଭାଜିବା, ଯେମିତିକି ପିଆଜଟା ଆମର ସଫ୍ଟ ହେଇ ଆସିବ। ସେହି ସମୟରେ କ'ଣ କରିବେ ନା, ଟମାଟୋକୁ ଆମେ ପକାଇ ନେବା। ଟମାଟୋକୁ ପକାଇକି ଲୋ ଫ୍ଲେମ୍ରେ ତାକୁ ଆମେ ଭାଜିବା, ଯେମିତି ଟମାଟୋଟା ଆମର ଟିକେ ସଫ୍ଟ ହେଇଯିବ। ଟମାଟୋଟା ମାନେ ଅଧା ସଫ୍ଟ ହେଲା ପରେ ଏବେ ଆମେ ସେଥିରେ ନେବା 1 ଚାମଚ ନର୍ମାଲ ଲଙ୍କା ପାଉଡ଼ର ପକାଇକି ତାକୁ ଆମେ ଗୋଳେଇ ନେବା। ମିନିମମ୍ 1 ମିନିଟ୍ ଖଣ୍ଡେ ଆକୁ ଆମେ କଷିବା ଟମାଟୋ ସହିତ। ଏବେ ଦେଖନ୍ତୁ ଏଠି ମୁଁ ପ୍ରେସର କୁକରର ମୁହଁଟା ଖୋଲି ନେଇଛି। ଆଉ ଶାଗକୁ ମଧ୍ୟ ମୁଁ ଦେଖୁଛି, ଦେଖନ୍ତୁ ଶାଗଟା ଆମର ପୁରା ବଢ଼ିଆ ସେ ସଫ୍ଟ ହେଇଯାଇଛି। ତା ସହିତ ମୁଗ ମଧ୍ୟ ମାନେ ଅଧା ଫିଟିଛି, ପୁରା ଫିଟେଇବେନି, ପୁରା ଫିଟିଲେ ପୁରା ଜାଉ ଟାଇପ୍ରେ ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ସେଇ ଲୋରେ ହିଁ ରଖିଥିବେ, ଜମା ବି ହାଇ କରିବେନି। ପକାଇକି ଆକୁ ଆମେ ଭଲସେ ଗୋଳେଇ ନେବା। ଗୋଳେଇ ସାରିଲା ପରେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଆପଣଙ୍କର ରେଡ଼ି ହେଇଗଲା ମୂଳା ଶାଗ ଭଜା। ଏଇ ଟାଇପ୍ରେ ଆପଣ ଥରେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।